ବର୍ଷା ଋତୁ। ସେଦିନ ଆକାଶଟି କଳା ବାଦଲରେ ଭର୍ତ୍ତି ହୋଇଥାଏ। ଆମେ 2-4 ଜଣ ସାଙ୍ଗ ଆମ ଗାଁ ଶେଷ ମୁଣ୍ଡରେ ଦକ୍ଷିଣକୁ ଲମ୍ବି ଯାଇଥିବା ଏକ କ୍ଷୁଦ୍ର ରାସ୍ତାର ମଧ୍ୟଭାଗରେ ଥିବା ଗୋଟେ ଛୋଟ ପୋଲ ଉପରେ ବସି ମୁଢ଼ି ମିକ୍ସଚର ସହିତ ମେଘୁଆ ପାଗର ଭରପୁର ଆନନ୍ଦ ଉଠାଉଥିଲୁ। ଏମିତି କଥା ହଉ ହଉ ମୋର ଗୋଟେ ସାଙ୍ଗ କହିଲା, ଆରେ କିଛି ଦିନ ହେବ ଫିଷ୍ଟି କିଛି ହେଇନି, ଆଜି ଗୋଟେ ଫିଷ୍ଟି କଲେ ହୁଅନ୍ତାନି? ତା କଥାରେ ସମସ୍ତେ ସହମତ ହେଲୁ। କଥା ହେଲା, ଆଜି ଦ୍ୱିପହରେ ସମସ୍ତେ ନଦୀକୁ ମାଛ ଧରିବାକୁ ଯିବା। ନଦୀରେ ଯେଉଁ ମାଛ ଧରିବା ସେଇ ମାଛ ନେଇ ଫିଷ୍ଟି କରିବା। ଏତିକି କଥା ହୋଇ ଯିଏ ଯାହା ଘରକୁ ଚାଲି ଆସିଲୁ। ଦ୍ୱିପହର ହେଲା, ସମସ୍ତେ ମିଶି ଖଣ୍ଡିଆ ଜାଲ ଖଣ୍ଡେ ଧରି ବାହାରି ପଡ଼ିଲୁ ନଦୀକୁ ମାଛ ଧରିବାକୁ। ବହୁତ ସମୟ ଜାଲ ପକେଇଲା ପରେ ମଧ୍ୟ କୌଣସି ମାଛ ଜାଲରେ ଆସିଲେନି। ବିରକ୍ତରେ ଆମ ପାଟିରୁ ମଧ୍ୟ ବାହାରି ପଡ଼ିଥିଲା ଯେ ଛାଡ଼, ଆଜି ଆଉ ଫିଷ୍ଟି ହୋଇପାରିବନି। ଆସିବାର 2 ଘଣ୍ଟା ହେଲାଣି, କୌଣସି ମାଛର ଦେଖା ଦର୍ଶନ ନାହିଁ। ଏମିତି କୁହାକୁହି ହେଉଥାଉ କଞ୍ଚି ପେନ୍ଥାର ଶେଷ କଞ୍ଚିରେ ତାଲା ଖୋଲିଲା ପରି ହଠାତ୍ ଜାଲ ପକାଉଥିବା ସାଙ୍ଗଟି ଜାଲ ଟାଣୁ ଟାଣୁ କହିଲା, ଏଥର କ'ଣ ପାଇଁ ଜାଲଟି ଭାରି ଭାରି ଲାଗୁଛି ଏଥର କ'ଣ ଗୋଟେ ବଡ଼ ମାଛ ଆସିଛି। ସେ ଆସ୍ତେ ଆସ୍ତେ ଜାଲଟିକୁ ଉପରକୁ ଟାଣିଲା। ଶେଷକୁ ତା ତୁଣ୍ଡ ସୁତୁଣ୍ଡ ହେଲା। ଜାଲରେ ଏକ 3-4 କିଲୋର ଭାକୁର ପଡ଼ିଥିଲା। ମାଛଟିକୁ ଦେଖି ଆମେ ଖୁସିରେ ଆତ୍ମହରା ହେଇଗଲୁ। ସେତେବେଳକୁ ସମୟ ଅପରାହ୍ନ 4ଟା ହେଲାଣି। ଏମିତିରେ ତ ମେଘୁଆ ପାଗ, ଦିନ ଦ୍ୱିପହର ବି ସନ୍ଧ୍ୟାଭଳି ଦୃଶ୍ୟମାନ ହେଉଥାଏ। ଶୀଘ୍ର ଗାଧୁଆ ପାଧୁଆ ସାରି ମାଛଟିକୁ ବ୍ୟାଗରେ ପୂରେଇ ଚାଲି ଆସିଲୁ। ପୁଣି ସନ୍ଧ୍ୟାବେଳକୁ ଫିଷ୍ଟି କରିବାର ଅଛି ନା, ତା ପାଇଁ ପୁଣି ଆବଶ୍ୟକୀୟ ସାମଗ୍ରୀ କିଣାକିଣି କରିବାକୁ ପଡ଼ିବ। ଘରକୁ ଆସି କ'ଣ ଟିକେ ଖାଇଦେଇ ଆବଶ୍ୟକୀୟ ସାମଗ୍ରୀ କିଣାକିଣି କରି ବାହାରି ପଡ଼ିଲୁ ଫିଷ୍ଟି କରିବା ଅଭିମୁଖେ। ଗାଁର ପଶ୍ଚିମ ପାଖରୁ କିଛି ବାଟ ଗଲେ କଂକ୍ରିଟ ରାସ୍ତା ସରି ଏକ ମାଟି ଗୋଡ଼ି ମିଶା ରାସ୍ତା। ରାସ୍ତା ମଝିରେ ଆମ ଗାଁ ମଶାଣି। ଆଉ କିଛି ବାଟ ଗଲେ ଗହୀର ବିଲମାଳ ଏବଂ ତା ପାଖକୁ ଲାଗି ଛୋଟ ନଦୀଟିଏ। ସେଠାରେ ଆମର 2-4 ମାଣ ବିଲ ଅଛି, ଯେଉଁଠି ଆମର ରବି ଫସଲ କରାଯାଏ। ଗ୍ରୀଷ୍ମ ଋତୁର ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ ଆମ ବିଲ ପାର୍ଶ୍ୱରେ ଥିବା ଆମ୍ବ ଗଛ ମୂଳେ ମୋ ଜେଜେ ଗୋଟେ କୁଡ଼ିଆଟିଏ କରିଥିଲେ। ସେ ଜାଗାଟି ଜନଶୂନ୍ୟ। ସନ୍ଧ୍ୟା ହେଲେ ସେପଟକୁ ପ୍ରାୟତଃ ଲୋକ ଯିବା ଆସିବା କରନ୍ତିନି। ଜାଗାଟି ଗାଁ ଠାରୁ ଦୂରରେ ଥିବାରୁ ମୌଜ ମସ୍ତି କରି ଫିଷ୍ଟି କରିବା ପାଇଁ ଆମେ ସେ ଜାଗାଟିକୁ ବାଛିଲୁ। ସେଠି ଯାଇ ପହଞ୍ଚିଲା ବେଳକୁ ସନ୍ଧ୍ୟା 5ଟା ହେଲାଣି ଏବଂ କଳାହାଣ୍ଡିଆ ମେଘ ସାଙ୍ଗକୁ ଝିପିଝିପି ବର୍ଷା ଆରମ୍ଭ ହୋଇଗଲାଣି। ସେ ଗହୀର ବିଲମାଳ ଭିତରେ ମୋ ଜେଜେ କରିଥିବା ସେ କୁଡ଼ିଆ ଅପେକ୍ଷା ଆମକୁ ଏ ବର୍ଷା ଦାଉରୁ ଆଶ୍ରୟ ଦେଲା ଭଳି ଆଉ କିଛି ଜାଗା ଆମକୁ ଦୃଶ୍ୟମାନ ହେଉନଥିଲା। ପାଗକୁ ଦେଖି ମୁଁ କହିଲି, ଏମିତିରେ ବର୍ଷା ଦିନ, ପ୍ରବଳ ବର୍ଷା ଆସିଲାଣି ଏବଂ ସନ୍ଧ୍ୟା ମଧ୍ୟ ହୋଇଗଲାଣି। ଆଉ କିଛି ସମୟ ପରେ ରାତି ହୋଇଯିବ। ଏବେଠୁ ଆବଶ୍ୟକୀୟ ସାମଗ୍ରୀ ସବୁ କୁଡ଼ିଆ ଭିତରେ ରଖିଦେବା, ଯେମିତି ଆଉ ବର୍ଷା ରାତିରେ କୁଡ଼ିଆ ବାହାରକୁ ବାହାରିବାକୁ ପଡ଼ିବନି। ସେଇଠୁ ଆମେ ଜାଳେଣୀ, ରୋଷେଇ ସାମଗ୍ରୀ ଏବଂ ପାଖ ନଦୀରୁ ଏକ ବାଲ୍ଟିରେ ପାଣି ଆଣି କୁଡ଼ିଆ ଭିତରେ ରଖିଦେଲୁ ଏବଂ କୁଡ଼ିଆରେ ଲାଗିଥିବା ଟିଣ କବାଟଟିକୁ ଭିତର ପଟୁ ଭଲ କରି ବନ୍ଦ କରିଦେଲୁ। ମାଟି କାନ୍ଥ ଚାଳ ଛପର କୁଡ଼ିଆଟିଏ। ଅବଶ୍ୟ କୁଡ଼ିଆଟି ଏତେ ବଡ଼ ନଥିଲା, କିନ୍ତୁ ଏ ବର୍ଷା ରାତିରେ 4 ଜଣ ଲୋକଙ୍କୁ ଆଶ୍ରୟ ଦେଲା ଭଳି କ୍ଷମତା ଜରୁର ରଖିଥିଲା। ବାହାରେ ବର୍ଷାର ତାଣ୍ଡବ ଲୀଳା ଚାଲିଥାଏ ଏବଂ ଭିତରେ ଆମେ 4 ଜଣ ସାଙ୍ଗରେ ଆଣିଥିବା ଚାର୍ଜ ଲାଇଟ୍ ଜଳାଇ ଲାଗି ପଡ଼ିଲୁ ଆମ କାମରେ। ଆଗେ କୁଡ଼ିଆର ଗୋଟେ ଫାଙ୍କା କୋଣ ଦେଖି କୁଡ଼ିଆରେ ଥିବା କୋଦାଳ ସାହାଯ୍ୟରେ ଗାତଟିଏ କଲୁ ଏବଂ କୁଡ଼ିଆରେ ରଖାଯାଇଥିବା କିଛି ଛୋଟ ବଡ଼ ପଥର ଆଣି ଗାତ ଚାରିପଟେ ରଖି ଏକ ଅସ୍ଥାୟୀ ଚୁଲି ନିର୍ମାଣ କଲୁ। ପ୍ରଥମେ ଭାତ ବସାଇ ଦେଇ ଘରୁ ଆଣିଥିବା ଛୁରୀ ସାହାଯ୍ୟରେ ମାଛ କାଟିବାକୁ ବସି ପଡ଼ିଲୁ। ମାଛଟିକୁ କାଟିବା ଆରମ୍ଭ କରିଛୁ, ବାହାରେ ଧୁମ୍ କରି ଏକ ଶବ୍ଦ ହେଲା, ଯେମିତି ଗୋଟେ ବଡ଼ ଉଲ୍କା ପିଣ୍ଡ ଆସି ମାଡ଼ ହେଲା ଆମ କୁଡ଼ିଆ ପାଖରେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ହାତରେ ଚାର୍ଜ ଲାଇଟ୍ ଧରି ବାହାରି ପଡ଼ିଲୁ ବାହାରକୁ। ପ୍ରବଳ ବର୍ଷାରେ ସେମିତି ସ୍ପଷ୍ଟ ନ ଦେଖାଗଲେ ବି ଯେତିକି ଦେଖିଲୁ ସେମିତି କିଛି ପରିବର୍ତ୍ତନ ନଥିଲା। ସବୁ କିଛି ପୂର୍ବ ଭଳି ଥିଲା। ହେଲେ ଏ ଶବ୍ଦ କେଉଁଠୁ ଆସିଲା? ଏତିକି ବେଳେ ମୋର ମନେ ପଡ଼ିଗଲା, ପିଲାଦିନେ ଜେଜେ କହୁଥିଲେ କାଳେ ଏ ଗଛରେ ଗୋଟେ ଡାହାଣୀ ରହୁଥିଲା। ଗଛ ମୂଳେ ବୁଳା ବୁଳା ମାଛ କଣ୍ଟା ଗଦା ହେଉଥିଲା। ଏ ଶବ୍ଦ ଶୁଣି ଏମିତି ବହୁତ କିଛି ମନେ ପଡ଼ିଯାଉଥିଲା। ମୁଁ ଭାବିଲି, ଏ ସମୟରେ ଏମାନଙ୍କୁ ଏ କଥା କହିବାଟା ଠିକ୍ ହେବନି, ସମସ୍ତେ ବ୍ୟସ୍ତ ହୋଇପଡ଼ିବେ। ସେଇଠୁ ମୁଁ ଟିକେ ସାହସ ବାନ୍ଧି କହିଲି, ଆରେ ଭେଣ୍ଡିଆ ଗୁଡ଼ା, ଏମିତି କ'ଣ ହେଉଛ? ପ୍ରବଳ ବର୍ଷା ହେଉଛି, ଓଦା ହେଇଯିବା, ଭିତରକୁ ଚାଲ। ସମସ୍ତେ କୁଡ଼ିଆ ଭିତରକୁ ଯାଇ ଟିଣ କବାଟଟିକୁ ବନ୍ଦ କଲୁ ଏବଂ ସେ କଥାକୁ ବିଶେଷ ଧ୍ୟାନ ନ ଦେଇ ଆମ କାମରେ ଲାଗି ପଡ଼ିଲୁ। ସେତେବେଳକୁ ଭାତ ହୋଇଯାଇଥିଲା। ମୁଁ ଭାତରୁ ପେଜ ଗାଳିଲି ଏବଂ ଅନ୍ୟ ସାଙ୍ଗଟି ଅଧା କଟା ଯାଇଥିବା ମାଛକୁ କାଟିଲା। ମାଛ କଟା ସରିଲା, ତରକାରୀ ଆରମ୍ଭ ହେଲା। ବାସ୍ନାରେ କୁଡ଼ିଆଟି ମହକୁଥାଏ। ମାଛକୁ ଭଲକି ମସଲାରେ ପରଜି ସାରି ଟିକେ ପାଣି ଦେଇ ଢାଙ୍କୁଣୀ ଘୋଳେଇ ଦେଇ ଏମିତି ବସି କଥା ହେଉଛୁ, ପୁନର୍ବାର ପୂର୍ବ ଥର ପରି ଶବ୍ଦ ଶୁଣାଗଲା। ସେମାନେ ଆଉ ଥରେ ଚାର୍ଜ ଲାଇଟ୍ ଧରି ବାହାରୁଥିଲେ ବାହାରକୁ ଯିବାକୁ, ଦେଖିବାକୁ କ'ଣ ହେଇଛି ଘଟଣା। ମୁଁ ଯେତେ ମନା କଲେ ବି ସେମାନେ ଶୁଣିଲେନି। ମୁଁ ବିରକ୍ତ ହୋଇ ଜେଜେ କହିଥିବା କଥା ଗୁଡ଼ାକ କହି ପକେଇଲି।
ଏଥର ସମସ୍ତଙ୍କ ମୁହଁରେ ଭୟର ବାତାବରଣ ସୃଷ୍ଟି ହୋଇଯାଇଥିଲା। ଏଇ କଥା ଶୁଣି ମୋର ଗୋଟେ ସାଙ୍ଗ ଚିଡ଼ି ଯାଇ କହିଲା, ମୁଁ ପ୍ରଥମରୁ କହିଛି ଆମେ ସେ ଗହୀର ବିଲକୁ ଯିବାନି। ତୁମେମାନେ କ'ଣ ଶୁଣିଲ? କହିଲ କ'ଣ ନା ଆମ୍ବ ଗଛ ମୂଳେ ରୋଷେଇ କରିବା, ମଉଜ ମସ୍ତି କରି ଖାଇବା ଏବଂ କୁଡ଼ିଆରେ ଶୋଇପଡ଼ିବା। ଏବେ ଦେଖ କ'ଣ ହେଉଛି। ସେଇଠୁ ମୁଁ ଆଶ୍ୱାସନା ଦେଲା ଭଳି କହିଲି, ଆମେ ଏମିତି କେଉଁ ଅଫେରା ରାଇଜକୁ ଚାଲି ଆସିଛି ଯେ ତୁ ବ୍ୟସ୍ତ ହେଉଛୁ। ଏ ଜାଗା ତ ଆମ ଗାଁ ଠାରୁ ମାତ୍ର 500 ମିଟର ଖଣ୍ଡେ ଦୂର ହେବ। ତାପରେ ଆମେ ବି 4 ଜଣ ଅଛେ। ସେ ସବୁ ଆମ ମନର ଭ୍ରମ। ସେ ସବୁ କଥା ଛାଡ଼। ମାଛ ତରକାରୀ ପାଖେଇ ଆସିଲାଣି। ତୁମେମାନେ କାକୁଡ଼ି, ପିଆଜ, ଟମାଟୋ କାଟ, ସାଲଡ଼ ତିଆରି କରିବା। ଆମେ ଆଉ ସେ ବିଷୟରେ ଅଧିକ ନ ଭାବି ମାଛ ତରକାରୀର ମନମୁଗ୍ଧ ମହକରେ ଖାଇବା ପାଇଁ ବଢ଼ାବଢ଼ି କଲୁ। ଖାଇବା ପାଇଁ ବସିଛୁ, ସେଇ ଆମ୍ବ ଗଛ ଆଡ଼ୁ ଭାସି ଆସିଲା କେଉଁ ଏକ ଅଜଣା ନାରୀର କନ୍ଦନ ସ୍ୱର। ଏଥର ମୋ ଦେହରେ ବି ଆଉ ସାହସ ନଥିଲା। ସମସ୍ତେ ପରସ୍ପର ମୁହଁକୁ ଚାହୁଁଥିଲୁ। ସେମିତି ଭୟରେ ଭୟରେ ଖାଇବା ଆରମ୍ଭ କଲୁ। ପ୍ରଥମ ଭାତ ଗୁଣ୍ଡା ପାଟିକୁ ନେଇ ତରକାରୀରେ ହାତ ମାରିଛୁ। କୁଡ଼ିଆର ଟିଣ କବାଟଟି ବନ୍ଦ ଥିବା ସତ୍ତ୍ୱେ ମଧ୍ୟ ହଠାତ୍ କେଉଁଠି ଏକ ବିକଟାଳ ଶବ୍ଦ କରି ଏକ କଳା ମଚମଚ ବିଲେଇ ଝାମ୍ପ ଦେଲା ଆମ ତରକାରୀ ରଖାଯାଇଥିବା ପାତ୍ର ଉପରକୁ। ଗରମ ଝୋଳ ଛିଞ୍ଚାଡ଼ି ହୋଇ ପଡ଼ିଥିଲା ଚତୁଃପାର୍ଶ୍ୱକୁ। ସେ ବିକଟାଳ ଶବ୍ଦ ସାଙ୍ଗକୁ ଏ ଛାତିଥରା ଦୃଶ୍ୟ ଦେଖି ସମସ୍ତେ କିଛି ବୁଝିବା ପୂର୍ବରୁ ଜୀବନ ବିକଳରେ ସେହି ପ୍ରବଳ ବର୍ଷା ରାତି କିଟମିଟ ଅନ୍ଧାର ଛାତି ଚିରି ଏକା ନିଶ୍ୱାସରେ ଧାଇଁଲୁ ଗାଁ ମୁହାଁ ହୋଇ। ଆମ ଘର ଗାଁର ପ୍ରଥମ ମୁଣ୍ଡରେ ପଡ଼ୁଥିବାରୁ ମୋ ସହିତ ସମସ୍ତେ ଏକା ନିଶ୍ୱାସରେ ଦୌଡ଼ି ଦୌଡ଼ି ଯାଇ ଆମ ଘରେ ପହଞ୍ଚିଲୁ। ଘରେ ଆମକୁ ଏମିତି ଅବସ୍ଥାରେ ଦେଖି ବ୍ୟସ୍ତ ହୋଇ ପଚାରିଲେ, ଆରେ କ'ଣ ହେଲା? ମୁଁ ସବୁ କଥା କହିଲି। ଏ କଥା ଶୁଣି ଜେଜେ କହିଲେ, ଆରେ ତୁମେମାନେ ତରକାରୀ କଲା ପରେ ଟିକେ ଯଦି ବାହାରକୁ ପକାଇ ଦେଇଥାନ୍ତ ଏମିତି କିଛି ହେଇନଥାନ୍ତା। ସେ ଡାହାଣୀର ତୁମ ତରକାରୀ ଉପରେ ଆଶା ଥିଲା। ସେଦିନ ରାତିଟି ଆମ ଘରେ ଖାଇଦେଇ ଚାଲିଗଲୁ ପ୍ରତ୍ୟେକ ଦିନ ପରି କ୍ଲବ ଘରକୁ ଶୋଇବା ପାଇଁ।